ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ହଲିଉଡ଼ର ସୁନ୍ଦରୀ ଅଭିନେତ୍ରୀ ଇଲେନ୍ ପେଜ୍ ନିଜର ସର୍ଜରୀ କରି ମହିଳାରୁ ପୁରୁଷ ପାଲଟି ଯାଇଛନ୍ତି। ପୁରୁଷ ଭାବେ ଏବେ ତାଙ୍କର ନାମ ଇଲିଏଟ୍ ପେଜ୍ ରହିଛି। 2020 ଡିସେମ୍ବରରେ ସେ ଜଣେ କିନ୍ନର ବୋଲି ଇଲେନ୍ ଇନଷ୍ଟାଗ୍ରାମରେ ସୂଚନା ଦେଇଥିଲେ। ସେ ସର୍ଜରୀ କରି ସାରିଥିବା ମଧ୍ୟ ପ୍ରକାଶ କରିଥିଲେ। ଏବେ ସେ ତାଙ୍କର 6-pack ଫଟୋ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଛନ୍ତି। 2018 ସେ କାନାଡ଼ାର ଡ୍ୟାନ୍ସର ଏମା ପଟଙ୍କ ସହିତ ବିବାହ କରିଥିଲେ। ତେବେ ଦାମ୍ପତ୍ୟ ଜୀବନରେ ସମସ୍ୟା ଯୋଗୁଁ 2021 ଦୁହେଁ ଛାଡ଼ପତ୍ର ପାଇଁ କୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା, ହଲିଉଡ଼ ସୁନ୍ଦରୀ ଅଭିନେତ୍ରୀ ଇଲେନ୍ ପେଜ୍ ସର୍ଜରୀ କରି ମହିଳାରୁ ପୁରୁଷ ପାଲଟି ଯାଇଛନ୍ତି। ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କଥା, କାରଣ ପୁରୁଷ ଭାବେ ତାଙ୍କର ଏବେ ନାମ ରହିଛି ଇଲିଏଟ୍ ପେଜ୍ ରହିଛି। 2020 ଡିସେମ୍ବରରେ ସେ ମଧ୍ୟ କିନ୍ନର ବୋଲି ସେ ଇଲେନ୍ ଇନଷ୍ଟାଗ୍ରାମରେ ସୂଚନା ଦେଇଥିଲେ। ସେ ସର୍ଜରୀ କରି ସାରିଥିବା ମଧ୍ୟ ପ୍ରକାଶ କରିଥିଲେ। ଏବେ ମଧ୍ୟ ତାଙ୍କର 6-pack ଫଟୋ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଛନ୍ତି। ସେ ବିବାହ ମଧ୍ୟ କରିଥିଲେ 2018, କିନ୍ତୁ ଡ୍ୟାନ୍ସରକୁ ଜଣେ ବିବାହ କରିଥିଲେ, କିନ୍ତୁ ତାଙ୍କର ମାନେ ମ୍ୟାରେଜ୍ ଲାଇଫ୍ ଠିକ୍ଠାକ୍ କଟିନଥିଲା, ସେଥିପାଇଁ ସେ ଛାଡ଼ପତ୍ର ପାଇଁ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି 2021। ତ ଜଣେ ଏମିତି ଅଭିନେତ୍ରୀ ନିଶ୍ଚିତ ଭାବରେ ଏମିତି ସର୍ଜରୀ କରିବା ଆପଣଙ୍କ ପାଇଁ କେତେ ଦୂର ଠିକ୍ କି ଭୁଲ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।